ଶ୍ରୀରାମ ନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ଓ ମୁଖ୍ୟ ପର୍ବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମ ନବମୀ ସମଗ୍ର ଭାରତ ବର୍ଷରେ ଅତି ଆଦର ଓ ଶ୍ରଦ୍ଧାର ଭକ୍ତି ସହିତ ପାଳନ କରାଯାଏ। ରାମଚନ୍ଦ୍ରଙ୍କ ଜନ୍ମ ତିଥିରେ ପୂଜା ଅର୍ଚ୍ଚନା ହୁଏ। ମନ୍ଦିର ମାନଙ୍କରେ ବାଲ୍ମୀକି ରାମାୟଣ ପାଠ କରାଯାଏ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଗ୍ରାମମାନଙ୍କରେ ପଢ଼ାଯାଏ। ଭକ୍ତମାନେ ଉପବାସ କରି ଶ୍ରୀ ରାମଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପିଠା ପଣା ଫଳ ମୂଳ ଆଦି ଭୋଗ ଲଗାନ୍ତି। ଘରେ ଘରେ ପୂଜା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟପେୟର ବ୍ୟବସ୍ଥା ହୋଇଥାଏ। ଏହି ମହାକାବ୍ୟକୁ ନେଇ ଅସୁମାରୀ ପୁସ୍ତକ ରଚନା କରାଯାଇଛି। ହିନ୍ଦୁ ଜଗତର ବିଚାରରେ ଏହି ରାମ ନବମୀ ଦିନଟି ଏକ ଶୁଭ ଦିନ, ଆନନ୍ଦ ଉଲ୍ଲାସର ଦିନ। ପୁରାଣ ଅନୁସାରେ ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ମହାବୀର ହନୁମାନଙ୍କର ମଧ୍ୟ ପୂଜା କରାଯାଏ।